अच्छा केनिया का, केनिया है ना, केनिया का। हाँ, अच्छा वही वहाँ का एयरपोर्ट ही है, कोलकाता का एयरपोर्ट सेम। ममता बनर्जी के मैं केनिया गया था ना, वही बना रहा है। अच्छा उधर से देख के डोमेस्टिक तो नहीं, के लिखा होगा। ଆମେ ଏୟାରପୋର୍ଟରେ ପହଞ୍ଚିଲୁ ଏବେ ଦେଖନ୍ତୁ, ଆମେ ଏଠି ସାମ୍ରମର ଫାର୍ଷ୍ଟ ଟାଇମ୍ ଆସିଥିଲେ, ତା ପାପା ଆସିଥିଲେ ଡ୍ୟାନ୍ସ ପାଇଁ। ଆଉ କେତେ ବଡ଼ ହେଇଛି, କେନିଆର ଷ୍ଟାଇଲ୍ରେ ହେଇଛି ପୁରା। ହଁ ଉଠିଛି ତ ଯିବୁ ଚେକ୍ ଇନ୍ କରିବା ପାଇଁ। ହଁ କେତେ ସେଭେନ ସେଭେନ ପଏଣ୍ଟ ଅଛି ତ, ମୋର ଡ୍ରେସ୍ ପିନ୍ଧିବୁ ହେଲା, ଏବେ ପିନ୍ଧିବୁ ନାଇଁ। ହଁ ଏପଟରେ ପୁରା ଫୁଲ୍ ଡେ ଯିବା ଏବେ ବୋର୍ଡିଂ ପାଇଁ, ଫ୍ଲାଇଟ୍ ବୋର୍ଡିଂ ହବ ଏବେ ଆମର। ଚାର୍ଜର ଯେଉଁ କେବୁଲ୍ ଗୁଡ଼ା ନାଇଁ କି, ଚାର୍ଜର କେବୁଲ୍ ଗୁଡ଼ା ବାହାର ରଖିଦେଇଥିବ ହେଲେ ଆଇଲା
Earbuds or earphones.